ନିଜର ଚକ୍ରବ୍ୟୁହରେ ଫସିଗଲା ପାକିସ୍ତାନ। ତାଲିବାନ ପ୍ରସ୍ତୁତ କଲା ବର୍ବାଦର ରୋଡ୍ମ୍ୟାପ୍। ଆଫଗାନିସ୍ତାନରେ ଲୋକତନ୍ତ୍ରକୁ ନେଇ ତାଲିବାନର ସତ୍ତା ଉପରେ ବର୍ତ୍ତମାନ ଭାରି ପଡ଼ିଛି। ଇସଲାମ ନାଁରେ ପାକିସ୍ତାନ ସବୁ ଥର ପରି ସପୋର୍ଟ ମଧ୍ୟ କରିଆସିଛି, କିନ୍ତୁ ଏହା ପାକିସ୍ତାନ ପାଇଁ ଭସ୍ମାସୁର ହେବାକୁ ଯାଉଛି। ପୁରାପୁରି ଠିକ୍ ଶୁଣିଛନ୍ତି ଆପଣମାନେ, ଏବେ ପାକିସ୍ତାନ ଖଣ୍ଡ ବିଖଣ୍ଡିତ ହେବାର ବିପଦ ଘାରିଛି, ଆଉ ଏହାର କାରଣ ପାଲଟିଛି ତାଲିବାନ। କାରଣ ତାଲିବାନ ବର୍ତ୍ତମାନ 23 ଜଣ କଏଦୀମାନଙ୍କୁ ମୁକ୍ତ କରିଦେଇଛି, ଯେଉଁଥିରେ ତାହରିନର ତାଲିବାନ ପାକିସ୍ତାନ ଡେପୁଟି ଚିଫ୍ ମୌଲାନା ଫକିର ମଧ୍ୟ ସାମିଲ ଅଛନ୍ତି, ଯିଏ ମୁକ୍ତି ପରେ ମିଟିଂର ଘୋଷଣା କରିଛନ୍ତି ଆଫଗାନିସ୍ତାନରେ। ଯେଉଁଭଳି ଭାବରେ ତାଲିବାନ ସିରିଆ ନିୟମ ଲାଗୁ କରିଛନ୍ତି, ଠିକ୍ ସେମିତି ହିଁ ପାକିସ୍ତାନରେ ଏହା ଲାଗୁ କରାଯିବ। ଅର୍ଥାତ୍ ଫକିର ଏବେ ପାକିସ୍ତାନ ଯିବେ ଏବଂ ପାକିସ୍ତାନର ଖଣ୍ଡ ବିଖଣ୍ଡ କରିଦେବେ। ମୌଲାନା ଫକିର ମହମ୍ମଦ ଘୋଷଣା କରିଛନ୍ତି କି ଏବେ ପାକିସ୍ତାନର ଭାଗ୍ୟ ତାଙ୍କ ହାତ ମୁଠାରେ ଅଛି। ଯେମିତି ଆଫଗାନିସ୍ତାନ ତାଲିବାନ ଉପରେ କବ୍ଜା କରିନେଇଛନ୍ତି, ଠିକ୍ ସେହିପରି ଭାବରେ ପାକିସ୍ତାନର ଭାଗ୍ୟ ମଧ୍ୟ ସେ ନିର୍ଦ୍ଧାରଣ କରିବେ। ତେହରିମ ପାକିସ୍ତାନ ତାଲିବାନର ଡେପୁଟି ଚିଫ୍ ଅଟନ୍ତି, ଯିଏ ନିଜର ସହଯୋଗୀମାନଙ୍କ ସହିତ 2013 ଆଫଗାନିସ୍ତାନର କୁରାନରୁ ଗିରଫ କରାଯାଇଥିଲେ। 2018 ତେହରାମ ଜେଲରୁ ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଥିଲା। ଏହାଦ୍ୱାରା ଅଲକାଏଦା ଏବଂ ବିଦେଶୀ ଆତଙ୍କୀମାନଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ରହିଛି। ବର୍ତ୍ତମାନ ଆଫଗାନିସ୍ତାନର ଜେଲରୁ ତାଲିବାନମାନେ ତାଙ୍କୁ ମୁକ୍ତ କରିଦେଇଛନ୍ତି। ଫକିର ଜେଲରୁ ବାହାରକୁ ଆସିବା ପାକିସ୍ତାନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟି ଯାଇଛି। ସେ ଏକୁଟିଆ ମୁକ୍ତ ହୋଇନାହାନ୍ତି, ବରଂ ତାଙ୍କ ସହିତ 23 ଜଣ ଆତଙ୍କବାଦୀମାନଙ୍କୁ ମୁକ୍ତ କରିଛନ୍ତି, ଯେଉଁଥିରେ ଅନେକ ତାଲିବାନ ପାକିସ୍ତାନ ଏବଂ ଟିଟିପିର ଖତରନାକ ଆତଙ୍କବାଦୀମାନେ ଅଛନ୍ତି। ପାକିସ୍ତାନର ମିଡିଆ ଏହି ମୁକ୍ତିକୁ ନୂଆ ବିପଦ ବୋଲି ଘୋଷଣା କରିଛି। ଆଫଗାନିସ୍ତାନ ତାଲିବାନ ତରଫରୁ କାବୁଲକୁ କଣ୍ଟ୍ରୋଲରେ କରିବା ପରେ ଏବଂ ଆଫଗାନିସ୍ତାନର ଅନ୍ୟ ସବୁ ଇଲାକା ଉପରେ କବ୍ଜା କରିବା ପରେ ଜେଲକୁ ଖୋଲି ଦିଆଯାଇଥିଲା। ସେଠାରୁ ଟିଟିପିର ଯେଉଁ ଲୋକମାନେ ଥିଲେ ସେମାନେ ଫେରାର ହୋଇଯାଇଥିଲେ, ଯେଉଁ କାରଣରୁ ପାକିସ୍ତାନରେ ବିପଦ ଦେଖାଯାଇଛି। ଟିଟିପିର ଆତଙ୍କବାଦୀ ପାକିସ୍ତାନ ଆସିପାରିବେ ଏବଂ ପାକିସ୍ତାନ ଭିତରେ ହାହାକାର ସୃଷ୍ଟି କରିପାରନ୍ତି। ପାକିସ୍ତାନର ଏହି ଡର ଠିକ୍ ମଧ୍ୟ ଲାଗୁଛି, କାରଣ ଆଫଗାନିସ୍ତାନରେ ସତ୍ତା ଉପରେ ହାସିଲ କରିବାର କିଛି ଦିନ ପରେ ଯେମିତି ହିଁ ତାହରିକର ତାଲିବାନ ମୌଲାନା ଫକିରଙ୍କୁ ମୁକ୍ତ କରିଦେଲେ, ତାପରେ ପାକିସ୍ତାନକୁ ପ୍ରମୁଖ ଆତଙ୍କୀ ସନ୍ଦିଗ୍ଧମାନଙ୍କ ମଧ୍ୟରେ ହଲଚଲ ସୃଷ୍ଟି ହୋଇଯାଇଛି। ଆଫଗାନିସ୍ତାନର ଜେଲରୁ ମୁକ୍ତ ହେବା ପରେ ମୌଲାନା ଫକିର କାବୁଲର ଧରିତ୍ରୀରେ ହିଁ ରହିକି ପାକିସ୍ତାନର ସଂଗଠନ କମାଣ୍ଡରମାନଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି। ଫକିର ବେଲୁଚିସ୍ତାନ, ଖାଇବର ପାକିସ୍ତାନ ମୁକ୍ତିର ଯୁଦ୍ଧ ଲଢ଼ୁଥିବା ଜିହାଦୀମାନଙ୍କୁ ମଧ୍ୟ ସମ୍ବୋଧିତ କରିଛନ୍ତି। ତେବେ ଖବର ଆସୁଛି କି ପାକିସ୍ତାନରେ ବେଲୁଚିସ୍ତାନ ଏବଂ ଖାଇବର ପାକିସ୍ତାନ ସ୍ୱାଧୀନତାର ନାଁ ଉପରେ ପୁରା ଦେଶ ଭିତରେ ତବାହୀ କରିବାର ଏକ ରୋଡ୍ମ୍ୟାପ୍ ପ୍ରସ୍ତୁତ କରୁଛି। ଏମାନେ ସେହି ଆତଙ୍କବାଦୀ ଅଟନ୍ତି ଯିଏ ଏପର୍ଯ୍ୟନ୍ତ ଆଫଗାନିସ୍ତାନର ଜେଲ୍ ଭିତରେ ବନ୍ଦ ଥିଲେ, କିନ୍ତୁ ଆଫଗାନିସ୍ତାନରେ କଥା ବଦଳିବା ମାତ୍ରେ ହିଁ ଆତଙ୍କୀବାଦୀମାନଙ୍କୁ ମୁକ୍ତ କରିଦିଆଗଲା। ଏମାନଙ୍କ ମଧ୍ୟରେ କମାଣ୍ଡର ବକାସ ମହମୁଦ, ହମଜା ମହସୁଦ, ଜର୍କାବି ମହସୁଦ, ଜେତୁଲାଲ ମହସୁଦ, ହମିଦୁଲ୍ଲାହ ମହସୁଦ, ଡକ୍ଟର ହମିଦ ମହସୁଦ ଏବଂ ମଜହର ମହସୁଦ ସାମିଲ ମଧ୍ୟ ଅଛନ୍ତି। ଏବେ ତହରିକା ତାଲିବାନ ପାକିସ୍ତାନ ଡେପୁଟି ଚିଫ୍ ମୌଲାନା ଫକିର 8 ଜଣ ଆତଙ୍କବାଦୀମାନଙ୍କୁ ପାକିସ୍ତାନକୁ ଖଣ୍ଡବିଖଣ୍ଡିତ କରିବାର ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ ପାକିସ୍ତାନର ଖାଇବର ପଖତୁନ ଖାନ ଏବଂ ବଲୁଚିସ୍ତାନର ମେଲିସା ସଂଗଠନ ସହିତ ସମ୍ପର୍କ କରାଯାଇ ବହୁ ଦିନରୁ ଚାଲିଆସୁଥିବା ଏହି ମୁକ୍ତିର ଦାବିକୁ ଷ୍ଟ୍ରଙ୍ଗ କରିବାର କହିଛନ୍ତି। କାରଣ ଟିଟିପି ପାକିସ୍ତାନରେ ଯେବେ ଯେବେ ସ୍ୱାଧୀନତାର ଦାବି କରୁଥିବା ଆତଙ୍କବାଦୀ ସଂଗଠନ ସହିତ ମିଶିକି ନିଜର ସାଜିସକୁ ପରିଣାମ ଦେଇଛନ୍ତି, ସେ ପର୍ଯ୍ୟନ୍ତ ପାକିସ୍ତାନରେ କେବଳ ଖୁନ୍ ଖରାପା ହିଁ ଚାଲିଛି।
ଏହି କଥାକୁ ନେଇ କି ପାକିସ୍ତାନ ଏବେଠାରୁ ଆଶଙ୍କା ପ୍ରକଟ କରିସାରିଲାଣି। ପାକିସ୍ତାନରେ ବିପଦ ଅନୁଭବ କରାଯାଉଛି। ଟିଟିପିର ଆତଙ୍କବାଦୀମାନେ ପାକିସ୍ତାନ ଭିତରକୁ ଆସିପାରନ୍ତି ଏବଂ ପାକିସ୍ତାନ ଭିତରେ ହାହାକାର ମଚାଇପାରନ୍ତି। ଖବର ତ ଏ ପର୍ଯ୍ୟନ୍ତ ଅଛି କି ଲମ୍ବା ସମୟରୁ ବଲୁଚିସ୍ତାନ ସ୍ୱାଧୀନତା ଦାବି କରୁଥିବା ଅଲଖର ମାରି ଏବଂ ଟିଟିପିର ମୌଲାନା ଫକୀରଙ୍କ ମଧ୍ୟରେ କମ୍ୟୁନିକେସନ ମଧ୍ୟ ଆରମ୍ଭ ହୋଇଯାଇଛି। ଏମାନଙ୍କ ମଧ୍ୟରେ ବଲୁଚିସ୍ତାନ ସ୍ୱାଧୀନତାର ଦାବି ଅନେକ ସଂଗଠନ କରୁଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ଟିଟିପିର ଆତଙ୍କବାଦୀମାନେ ରହିଛନ୍ତି। ଏମାନଙ୍କ ମଧ୍ୟରେ ବଲୁଚିସ୍ତାନର ମୁକ୍ତି ଦାବି କରୁଥିବା ସଂଗଠନ ଭିତରେ ବଲୁଚିସ୍ତାନ ରାଜି, ଅଲୋଇ ସଂଗଠନ, ବଲୁଚା ଲିବରେସନ ଫ୍ରଣ୍ଟ, ଲସ୍କରେ ବଲୁଚିସ୍ତାନ ଏବଂ ବେଲୁଚା ରିପବ୍ଲିକ ଆର୍ମି ମଧ୍ୟ ସାମିଲ ଅଛନ୍ତି। ଅର୍ଥାତ୍ ଆଫଗାନିସ୍ତାନରେ ତାଲିବାନୀମାନଙ୍କର ସାଥ ଦେଇଛନ୍ତି, ଯାହାଦ୍ୱାରା ଏବଂ ଟିଟିପି ଭୟାନକ ଚିନ୍ତା ମନ ଭିତରେ ରଖିଛି। ଯଦି ଟିଟିପି ଆତଙ୍କବାଦୀମାନେ ବଲୁଚିସ୍ତାନ କବ୍ଜା କରିନିଅନ୍ତି ତ ପାକିସ୍ତାନ ପୁଣି ଖଣ୍ଡବିଖଣ୍ଡିତ ହୋଇଯିବ, ଆଉ ଏହାର ଅନୁମାନ ମଧ୍ୟ ପାକିସ୍ତାନକୁ ହୋଇସାରିଛି। ଘରେ ଟେନସନ୍, ବାହାରେ ବି ଟେନସନ୍, ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା? ଏଇସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ? ଦେଖନ୍ତୁ ଭାଗ୍ୟଚକ୍ର, ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ। ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।